ଜୟ ଜଗନ୍ନାଥ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଲ୍ସ୍ ଆଣ୍ଡ ମେମୋରିଜ୍କୁ ଆଜି ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି ଆମ ଓଡ଼ିଶାର ଗୋଟେ ପାରମ୍ପରିକ ପିଠା ରେସିପି କାକରା ପିଠା ସାଧାରଣତଃ କାକରା ପିଠା ନଡ଼ିଆ ଓ ଛେନାପୁର ଦେଇ ହୁଏ କିନ୍ତୁ ମୁଁ ଆଜି ନଡ଼ିଆ ପୁର ସହ ଭେଜିଟେବୁଲ ପୁର ଦେଇ ଦୁଇ ପ୍ରକାର କାକରା ପିଠା ପ୍ରସ୍ତୁତ କରିବି ଚାଲନ୍ତୁ ଷ୍ଟାର୍ଟ କରିବା প্রথমে গ্যাস রে কড়াই বসে গোটে নডিযাকু করি পকাইবা সে হাফ কপ ব্রাউন সুগার পকাইবা মুঠি ব্রাউন সুগার নিয়েছি আপনার চাইলে চিনি কিংবা গুড় ইউজ করে পেঁপ ব্রাউন সুগার এছি এর কম ক্যালোরে থাকে চিনি মো স্বাস্থ্যপ্রাই ভাল সেই মুগার নিয়েছি এখন অল্প সময় ভাজি দেওয়া এ পরে এটি গুজরাট গুন্ডিকে গোলমরিচ গুন্ড টিকিয়ে পকাই টিকি সময় ভালা পরে এটাই ভালো বাসনা আসব তাপরে আমি গ্যাস বন্ধ করে গোটে পাত্রাটি ভেজিটেবল পাই, মো অল্প সোয়াবিন নিয়েছি পচাশ গ্রাম পনির আিডম আলু নিয়েছি ভেজিটেবল পুর বনাই গোটে প্যান্রে গোটে ছোট চামচ তেল পকাইবা সে হাফ টিস্পুুন জিরা হাফ টি স্পুন্দ অদা ছেচা দুইটা কটা কঞ্চা লঙ্কা পকাই টিকে ভাজ এটি বিনা পেঁয়াজ রসুণের করছি আপনার চাহিলে পেঁয়াজ পকাই বগারি পেয়ে এতে বর্তমান পর্যা সব পকাই টিকি ভাজ পনির সোয়াবিন আলু নিয়েছি আপনার চাইলে ফুলকোবী গাজর বিন্স কিংবা মটর ছিনিপারে এতে স্বাধানুসারে লুণ হাফ টিসুন লঙ্কা গুণ হাফ টিস্পুুন হলদী পকাই ভাজবা ଟିକେ ସମୟ ଭାଜିଲା ପରେ ଶେଷରେ କସ୍ତୁରୀ ମେଛକୁ ଟିକିଏ ପକାଇ ସେଥିରେ ପକାଇ ଭାଜିବା ଏଥର ଭେଜିଟେବୁଲ ପୁର ପ୍ରସ୍ତୁତ ହେଇଗଲା ଚାଲନ୍ତୁ ଏଥର ଯନ୍ତୁଣୀ ପ୍ରସ୍ତୁତ କରିବା ସେଥିପାଇଁ ଗୋଟେ ପ୍ୟାନ୍ରେ ତିନି କପ୍ ପାଣି ନେଇଛି ଏଥିରେ ଗୋଟେ ଟି ସ୍ପୁନ ଲୁଣ ଓ ଗୋଟେ ଟି ସ୍ପୁନ୍ ଘିଅ ପକାଇ ଟିକେ ଗୋଳେଇ ଦେବା ସେଥିରେ ଦେଢ଼ କପ୍ ସୁଜି ପକାଇ ଗୋଳେଇବା ଯେତିକି ପାଣି ନେଇଥିବେ ତା'ର ଅଧା ସୁଜି ନେବେ ଏହିପରି ପାଞ୍ଚ ସାତ ମିନିଟ୍ ପରେ ସୁଜି ପ୍ୟାନ୍ରୁ ଅଲଗା ହୋଇଯିବ ଏଥର ଆମେ ଜାଣିବା ଯେ ଯନ୍ତୁଣୀ ହୋଇଗଲା ଏଥର ଏ ଯନ୍ତୁଣୀକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇକି ଟିକିଏ ଥଣ୍ଡା ହେବାକୁ ଛାଡ଼ିବା ଅଳ୍ପ ଗରମ ଥିବା ଅବସ୍ଥାରେ ତାକୁ ପାଣି ହାତ କରି ତାକୁ ହାତରେ ଚକଟି ଟିକେ ଗୋଟେ ସ୍ମୁଥ୍ ଡୋପ୍ କରିଦେବା ଏଥର ଚାଲନ୍ତୁ କାକରା ପିଠା ଗଢ଼ିବା ପ୍ଲେଟ୍ରେ ଟିକିଏ ତେଲ ମାରି ଯନ୍ତୁଣୀରୁ ଅଳ୍ପ ହାତରେ ନେଇ ଗୋଲ ଗୋଲ ଆକାରର ପିଠାକୁ ଗଢ଼ିବା ତାକୁ ଟିକିଏ ମଝିରୁ ସାଇଜ୍ କରି ନଡ଼ିଆ ପୁର ଚାମଚେ ଦେଇ ଆସ୍ତେ ଆସ୍ତେ ତାକୁ ସାଇଜ୍ କରିଦେବା ଚାରିପଟୁ ସାଇଜ୍ କରିଦେବା ଏହିପରି ଚାରୋଟି ନଡ଼ିଆ ପୁର ପିଠା ଗଢ଼ି ଦେଇଛି ଏବେ ଚାଲନ୍ତୁ ଭେଜିଟେବୁଲ ପିଠା ପ୍ରସ୍ତୁତ କରିବା ଠିକ ନଡ଼ିଆ ପୁର ଭଳି ଡୋବ୍ରୁ ଅଳ୍ପ ଆଣି ତା ମଝିରେ ଭେଜିଟେବୁଲ ପୁରକୁ ଦୁଇ ତିନି ଚାମଚ ଦେଇ ତାକୁ ଲମ୍ବା ଆକାରର ପିଠା ଗଢ଼ିକି ଥୋଇଦେବା ଚାଲନ୍ତୁ ଏଥର କାକରା ପିଠା ଛାଣିବା ଛାଣିବା ପାଇଁ କଢ଼େଇରେ ତେଲ ଗରମ କରିବା ତେଲ ଟିକେ ଗରମ ହୋଇଗଲା ପରେ ଡୋବ୍ରୁ ଅଳ୍ପ ନେଇ ତେଲରେ ପକାଇବା ଯଦି ଏହା ଉପରକୁ ଉଠି ଆସିବ ତାହେଲେ ଆମେ ଜାଣିବା ଯେ କାକରା ପିଠା ପାଇଁ ତେଲ ଠିକ୍ ଗରମ ହୋଇଛି ତାପରେ ନଡ଼ିଆ ପୁର କାକରା ସବୁକୁ ପକାଇ ଛାଣିବା ଗୋଟିଏ ପଟ ଟିକିଏ ହୋଇଗଲା ପରେ ତାକୁ ଲେଉଟି ଆରପଟକୁ ଲାଲ ହେବା ପର୍ଯ୍ୟନ୍ତ ଛାଣିବା ଦେଖନ୍ତୁ ଏବେ କାକରା ପିଠାର ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି ଏହି ସମୟରେ ପିଠାଗୁଡ଼ିକୁ କାଢ଼ି ଗୋଟିଏ ପ୍ଲେଟ୍ରେ ରଖିଦେବା ଏହାପରେ ଚାଲନ୍ତୁ ଭେଜିଟେବୁଲ ପୁର ଦିଆ କାକରା ଛାଣିବା ନଡ଼ିଆ ପୁର କାକରା ପରି ଏହାକୁ ମଧ୍ୟ ଗୋଲଡେନ୍ ବ୍ରାଉନ ହେବା ପର୍ଯ୍ୟନ୍ତ ଛାଣି ପ୍ଲେଟ୍କୁ ବାହାର କରିଦେବା ଦେଖନ୍ତୁ ଆମର ଦୁଇ ପ୍ରକାର କାକରା ପ୍ରସ୍ତୁତ ହୋଇଗଲା ଏହାକୁ ଆପଣମାନେ ଘରେ ତିଆରି କରି ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ କୁହନ୍ତୁ କିପରି ହୋଇଛି ଧନ୍ୟବାଦ